गुड मॉर्निंग सांग मैंने तो आज पूरा 6टा ମାନେ 6:30ରେ ଉଠିଲା ପରେ ମୁଁ ମାନେ ଲିଟିଲ୍‌କୁ ମାନେ ମୋ ପାଟିଟା କ'ଣ ହେଇଯାଉଛି ତ ମୁଁ ଲିଟିଲ୍‌କୁ ଡାକୁଛି ଉଠ ବୋଲି। ତ ମୁଁ ତାଙ୍କୁ ଡାକୁଛି ହେଲେ ସେ ମୋର ଭିଡ଼ିଓ ବନଉଛନ୍ତି। ତ ସେଇରେ ଉଠିକି ଆମେ ବାହାରିଗଲୁ ଯିବା ପାଇଁକା ମାନେ ମର୍ଣ୍ଣିଂ ୱାକ୍ ପାଇଁକା। ତ ଆମେ ଦେଖନ୍ତୁ ଏଠିକି ମୁଁ ଲିଟିଲ୍‌କୁ ଡାକୁଛି ସେ ମୋତେ ମୁହଁ ବୁଲେଇକି ହସିକି ପଳଉଛନ୍ତି। ତ ଆମେ ଏବେ ଆସିକି ପହଞ୍ଚିଲୁ ପାର୍କରେ। ତାପରେ କିଛି ସମୟ ଚାଲିଲା ପରେ ଆସିକି ଲିଟିଲ୍ ୟୋଗା କରୁଛନ୍ତି। ମୁଁ ଟିକେ ତାଙ୍କୁ ଡିଷ୍ଟର୍ବ କରିବା ପାଇଁକା ଏ କଲୁଆକୁ ମାନେ କଳା କୁକୁରକୁ ଟାଣିକି ତାଙ୍କ ପାଖରେ ଡାକି ଆଣି ତାଙ୍କ ପାଖରେ ଛାଡ଼ିଦେଲି। ମୋତେ କହୁଛନ୍ତି ରୁହ ଦିଦି ତମେ କାହିଁ ତାକୁ ଡାକିଲ, ସେ ମୋତେ ଆଣିକି ଏଠି ହଇରାଣ କରୁଛି। ତ ଏମିତି କୁକୁର ସହିତ ଲାଗିଲା ପରେ ଏଠି ଦେଖନ୍ତୁ 2 ଜଣ ଛିଡ଼ା ହେଇଛନ୍ତି। ତ ସେ 2 ଜଣ ବନ୍ଧୁ ବହୁତ ଦିନ ପରେ ଦେଖା ହେଲା ପରେ ଏଠି ବସି କଥାବାର୍ତ୍ତା ହେଲେ ଛିଡ଼ା ହେଇକି। ତ ଏଇଠି ଆମର ଡିସ୍କସ୍ ଚାଲିଛି କି ଲିଟିଲ୍‌ଙ୍କର ମୋର କେଉଁ ଭିଡ଼ିଓ କରିବି ବୋଲି। ତ ଆମେ ସିଲେକ୍ଟ ହେଲା ପରେ ମୁଁ ବସିକି ଭିଡ଼ିଓ କରିବା ଷ୍ଟାର୍ଟ କଲି ଏମିତି। ତ ଏଇଟା ଗୋଟେ ଦେଖିଥିଲି ଇନଷ୍ଟାଗ୍ରାମରେ, ତ ଏଇଥିରେ ମୁଁ ଷ୍ଟାର୍ଟ କଲି। କରିସାରିଲା ପରେ ମୋତେ ଏଠି ପତ୍ରଟେ ଭଲ ଲାଗିଲା, କି ପତ୍ର ଜାଣିନି ବଟ୍ ଲିଟିଲ୍‌ଙ୍କ ପାଇଁ ବୁକେ କରିବି ବୋଲି ଏଇଟା ନେଇ ଆସିଲି। ତ ଆଣି ସାରିଲା ପରେ ମୁଁ ଫୁଲ ପାଇଁ ଯାଇଥିଲି, ସେ ଜଣେ ଅଙ୍କଲ୍ ଆସିଲେ କାଳେ ପାଟି କରିବି ବୋଲି ମୁଁ ପୁରା ଦୌଡ଼ିକି ପଳେଇ ଆସିଲି। ତ ଆସିଲା ପରେ ସେପଟେ ଯାଇ ଫୁଲ ଆଣିଲି। ଆଣି ସାରିଲା ପରେ ଏଠି ଦେଖନ୍ତୁ ଏମିତି ଡେଇଁକି ଆସୁଛି, କାହିଁକିନା ମୁଁ ଯାଇଥିଲି ଗୋଟେ ସୂତା ଖୋଜିବା ପାଇଁ, ମୋତେ ମିଳୁନଥିଲା। ମିଳିଗଲା ପରେ ପୁରା ଖୁସିରେ ଡେଇଁକି ଆସିଲି। ଆସିଲା ପରେ ସେଇଆକୁ ମୁଁ ଲିଟିଲ୍‌କୁ ଧରି କହୁଛି ଲିଟିଲ୍ ଦେଖ इसको ऐसे पकड़ो के ऐसे घुमाओगी। ତ ସେ ମୁଁ ଏମିତି କହିଲା ଭିତରେ ସେ ତାଙ୍କ ଫୋନ୍‌ର ମାନେ କଭର୍ ଦେଖେଇ ଦେଉଛନ୍ତି, କାହିଁକିନା ଆମ 2 ଜଣଙ୍କ କଭର୍ ହେଉଛି ସେମ୍ ଟୁ ସେମ୍। जैसे कि ऐश्वर्या राय सेम टू सेम। ତାପରେ ଆମେ 2 ଜଣ ଏଇଠି ଆସିଲା ପରେ ଏଠି ଗୋଟେ ଭିଡ଼ିଓ ବନେଇଦେଲୁ। ସେ ଯେଉଁ ଫୁଲଟା ମୁଁ ତାଙ୍କୁ ବନେଇଥିଲି, ତ ଏଇ ସେଟିଂଟା ମୋ ଫୋନ୍‌ରେ ଥିଲା, ମୁଁ ଦେଖିନଥିଲି। ତ ଦେଖିଲା ପରେ ମୁଁ ଲିଟିଲ୍‌ଙ୍କୁ କହିଲି ଆମେ ଏମିତି ଭିଡ଼ିଓ କରିବା। ତ ଏଇଥିରେ ମୁଁ ଭିଡ଼ିଓ ବନେଇଦେଲୁ। ଭିଡ଼ିଓ ବନେଇ ସାରିଲା ପରେ ଏଠି ବି ଗୋଟେ କେତେ ସୁନ୍ଦର ଫୁଲ ହେଇଛି, ଗେଣ୍ଡୁ ଫୁଲ। ତ ଆମେ ଆସିକି ଏଇଥିରେ ବି ଟିକେ ଭିଡ଼ିଓ ବନେଇଲୁ। ଭିଡ଼ିଓ ବନେଇ ସାରିଲା ପରେ ଲିଟିଲ୍‌ଙ୍କୁ ମୋର ବାହାରିଗଲୁ ବାହାରକୁ। ଏଇଠି ଆମେ ଲିଟିଲ୍ ଆମର ଝଗଡ଼ା କରୁଛନ୍ତି ଗୋଟେ ଅଖରୋଟ କିଣିଲେ। କିଣି ସାରିଲା ପରେ ସେ ଗୋଟେ କାଜୁ ମାନେ ଆମର ଏଠି ଥୁଆ ହେଇଥିଲା, କାଜୁର ଦାମ୍ ପଚାରିଲେ। ସେ ଭାଇ କହିଲେ କି ଏଇଟା 200 ନା 300 ଗ୍ରାମ୍ ଅଛି, 200 ଟଙ୍କା ହେବ। ତ ଲିଟିଲ୍ ଏଠି ଝଗଡ଼ା କରୁଛନ୍ତି 200 ଟଙ୍କା। ଆମ ସେପଟରୁ ମୁଁ 200 ଟଙ୍କାରେ 1 କିଲୋ ନେଇ ଆସିବି। ଏଇଟା କହି ଝଗଡ଼ା କରିସାରିଲା ପରେ ସେ କାଜୁ ଆଉ ଅଖରୋଟ କିଣିକି ଆଣିଲି। ଆଣି ସାରିଲା ପରେ ଆମେ ବାଟରେ ଆସିଲା ବେଳେ ସେଇ କଥା କୁହା ହେଇକି ହସି ଗଡ଼ିଲୁ ପୁରା, ସେଇ କଥା କହିକି ଏମିତି। ତାପରେ ଆମର ଗୋଟେ ଡାଇଲଗ୍ ଟ୍ରେଣ୍ଡିଂ ଚାଲିଛି, ऐसे हैं क्या ऐश्वर्या सेम टू सेम जैसा किला थैंक यू सो मच। ଆସିଲା ପରେ ରୁମ୍‌କୁ ଟିକେ ଉପମା ବନେଇଦେଲି। ଉପମା ବନେଇ ସାରିଲା ପରେ ଲିଟିଲ୍